ରାଧେଶ୍ୟାମ। ତ ଆଜି ଆମେ ସଫଳତାର ମୂଳ ମନ୍ତ୍ରକୁ ଜାଣିବା। ଯେମିତିକି ସଫଳତାଟିଏ ପାଇବାକୁ ତ ବହୁତ ଇଚ୍ଛା, କିନ୍ତୁ କାହିଁକି ଆମେ ସଫଳତାକୁ ପାଇପାରୁନାହାନ୍ତି? କେଉଁଠି କିଛି ତ ଭୁଲ ରହୁଛି। ତ ସେଇ କଥାକୁ ଜାଣିବା ନିହାତି ଦରକାର। ତ ସେଇ କଥା ଭିତରେ ଏତେ ସବୁ କଥା ଅଛି, ଯଦି ଆପଣ ଜାଣିଯିବେ ସଫଳତାକୁ ତ ନିହାତି ପାଇବେ। ଯେମିତିକି ଆମେ ଟିକେ ଟିକେ କଥାରେ ଆମର ବିଚାରରେ ଖରାପ ବିଚାର ରଖନ୍ତି, ଯେଉଁ ବିଚାର ଆମକୁ ନିରାଶ କରିଥାଏ, ଯେଉଁ ବିଚାର ଆମକୁ ଜେଲସି ଫିଲ୍ କରିଥାଏ, ଯେଉଁ ବିଚାର ଭାବିବା ଦ୍ୱାରା ଆମ ମନ ବିଲକୁଲ ନେଗେଟିଭ୍ ହେଇଯାଏ, ସେଇ ବିଚାର। ଓ ଆମେ ଏମିତି ବି ଭୁଲ କରନ୍ତି, ଟିକେ ଟିକେ କଥାରେ ନେଗେଟିଭ୍ ଶବ୍ଦକୁ ଆମେ ଆମ ଭାଷାରେ ପ୍ରୟୋଗ କରନ୍ତି, ଟିକେ ଟିକେ କଥାରେ ନେଗେଟିଭ୍ କଥାବାର୍ତ୍ତା କରନ୍ତି, ସେଇଠି ଧ୍ୟାନ ଦେବେ। ଓ ଏମିତି ବି ଆମେ କରିଥାନ୍ତି, କାହାର କିଏ ଆମ ସହିତ କ'ଣ କରିଦେଇଛି ତାକୁ ବଦଲା ନେବାର ଭାବନା ରଖନ୍ତି, ଯେ ସିଏ ମୋ ସହିତ ଏମିତି କରିଛି, ମୁଁ ବି ତାକୁ ଏମିତି ପାନେ ଦେବି, ତା ସହିତ ମୁଁ ଏମିତି କରିବି। ଏମିତି କଥାବାର୍ତ୍ତା ବିଚାର ଆମ ମନରେ ରଖନ୍ତି ଓ ଏମିତି କରନ୍ତି। ସଫଳତା ବ୍ୟକ୍ତିକୁ ଦେଖିଲେ ଆମେ ଈର୍ଷା କରନ୍ତି, ଆମେ ଦ୍ୱେଷ ରଖନ୍ତି, ଯେ ତା ପ୍ରତି ଖରାପ ବିଚାର ରଖନ୍ତି, ତା ପ୍ରତି ଖରାପ ଶବ୍ଦ ମଧ୍ୟ ପ୍ରୟୋଗ କରନ୍ତି, ଯେ ଏଇ ଲୋକଟା ଚୋରି କରିକି ଏତେ ବଡ଼ ହେଇଛି, ଏ ନିହାତି କିଛି ଖରାପ କାମ କରୁଛି, ସେଥିପାଇଁ ଏତେ ଟଙ୍କା ସିଏ ଇନକମ୍ କରୁଛି। ଏମିତି ତାର ସଫଳତାକୁ ନେଇ ଆମେ ବହୁତ ସାରା ଖରାପ ଶବ୍ଦ, ଖରାପ ବିଚାର ପ୍ରୟୋଗ କରନ୍ତି। ଓ ଟିକେ ଟିକେ କଥାରେ ଆମେ ଖରାପ କଥାକୁ ଆମେ ନିଜେ ଶବ୍ଦ ଆକାରରେ ବ୍ୟବହାର କରୁଥାନ୍ତି। ନିଜର ସାଥିରେ କିଛି ଘଟଣା ଏମିତି ଘଟିଯାଇଛି, ଯାହାକି ଆମେ ବାରମ୍ବାର ମନେ କରିକି ନିଜର ମନ ମସ୍ତିଷ୍କକୁ ଏମିତି ନିରାଶ କରୁଥାନ୍ତି, ଯେ ମୋ ସହିତ ଏମିତି ଘଟିଗଲା, ମୋ ସହିତ କେବେ ଭଲ ହୁଏନି, ମୋ ସହିତ ଏମିତି କାହିଁକି ହୁଏ, ମୁଁ ବୋଧେ ସୌଭାଗ୍ୟଶାଳୀ ନୁହେଁ, ମୁଁ ଭାଗ୍ୟବାନ ନୁହେଁ, ମୁଁ ସୌଭାଗ୍ୟଶାଳୀ ନୁହେଁ, ମୋ ସହିତ କିଛି ବି କେବେ ଭଲ ହେଉନି। ଏଇ ପ୍ରକାର କଥାବାର୍ତ୍ତା ଯଦି କରୁଛନ୍ତି, ଆଜିଠାରୁ ବନ୍ଦ କରିଦିଅନ୍ତୁ, କାହିଁକିନା ଏଇ ପ୍ରକାର କଥାବାର୍ତ୍ତା ଆପଣଙ୍କର ସଫଳତାରେ ବାଧା ଦେଇଦିଏ। ହୁଏତ ସଫଳତା ସବୁବେଳେ ଚାହୁଁଛି ଆପଣଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ଆପଣ ରାସ୍ତା ଛାଡ଼ୁନାହାନ୍ତି। କେମିତି? ଯେ ସେଇ ବିଚାର ମାଧ୍ୟମରେ, ସେଇ ବିଚାର ରଖିକି ଆପଣ ସମ୍ପୂର୍ଣ୍ଣ ସଫଳତାକୁ ଅଟକାଇ ଦେଉଛନ୍ତି। ସଫଳତା ତ ଚାହେଁ ସମସ୍ତଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ଆମର ସେଇ ବିଚାର, ସେଇ କଥାବାର୍ତ୍ତା ସଫଳତାକୁ ଅଟକାଇ ଦିଏ, ସଫଳତାର ରାସ୍ତାକୁ ବନ୍ଦ କରିଦିଏ, ଯାହାଦ୍ୱାରା ଆମ ପାଖକୁ ସଫଳତା ଆସିପାରେ ନାହିଁ। ତ ଆମେ ଭାବନ୍ତି, ମୋ ସହିତ ଏମିତି କାହିଁକି ହେଉଛି? ମୋ ସାମ୍ନାରେ କିଏ ଯାଉଛି, ଏତେ ବଡ଼ ଗାଡ଼ିରେ ଯାଉଛି, କିନ୍ତୁ ମୋ ପାଖରେ କିଛି ନାହିଁ କାହିଁକି? କାହିଁକିନା ଆଉ କାହାଠି କିଛି ଭଲ ହେଲେ ଆମେ ନେଗେଟିଭ୍ ବିଚାର ରଖୁଛନ୍ତି। ଆଉ କାହାର କିଛି ଭଲ ଜିନିଷ ଦେଖିଦେଲେ ଆମ ମନରେ ଈର୍ଷା ଆସିଯାଉଛି। ଏଇଠି କ'ଣ ହେଉଛି ଯେ ସଫଳତାକୁ ଦେଖିଲେ ଆମେ ଈର୍ଷା କରୁଛନ୍ତି, ଆମେ ନେଗେଟିଭ୍ ହେଉଛନ୍ତି। ତ ସଫଳତା ଭାବୁଛି, ଏଇ ଲୋକକୁ ବୋଧେ ଏଇ ଜିନିଷ ପସନ୍ଦ ନୁହେଁ, ତା ପାଖକୁ ମୁଁ କେମିତି ପହଞ୍ଚିବି? ବୋଧେ ସେ ମୋତେ ପସନ୍ଦ କରୁନି। ସେଥିପାଇଁ ଯେମିତି କଥାବାର୍ତ୍ତା, ଯେମିତି ବିଚାର, ଯେମିତି ଆପଣଙ୍କର ଆକ୍ସନ୍ ମଧ୍ୟ ରହିଥାଏ, ସେଇ ସବୁ ଜିନିଷରେ ମଧ୍ୟ ସଫଳତା ଝଲକିଥାଏ। ତ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଆଜି ପର୍ଯ୍ୟନ୍ତ ଯଦି ସେଇ କଥାବାର୍ତ୍ତା କରୁଥିଲେ, ସେମିତି ବିଚାର ରଖୁଥିଲେ, ଆଜିଠାରୁ ରଖିବେ ନାହିଁ। ଆଜିଠାରୁ ପ୍ରତ୍ୟେକଟି ଜିନିଷ ଦେଖିଲେ ଖୁସି ହେବେ, ଯାହାକି ଆପଣଙ୍କୁ ଭଲ ଲାଗେ, ଯାହା ତ ଆପଣ ପାଇବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଇଚ୍ଛା ପଇସା ପାଇବା ପାଇଁ, ଆପଣଙ୍କର ଇଚ୍ଛା ଗାଡ଼ି ପାଇବା ପାଇଁ, ଆପଣଙ୍କର ଇଚ୍ଛା ଭଲ ଘର। ତ ଆପଣ ସେଇ ଜିନିଷ ଆଉ କାହାଟେ ଦେଖିଲେ ଈର୍ଷା କରୁଛନ୍ତି, ଜଳୁଛନ୍ତି। ତ ସେଇ ଜିନିଷ ଆପଣଙ୍କ ପାଖକୁ ଆସିନଥାଏ। ତା ଛଡ଼ା ଯଦି ଚିନ୍ତାରେ ନେଗେଟିଭ୍ ବିଚାର ରହିବ, ଚିନ୍ତାରେ ଆପଣ ସବୁବେଳେ ନକାରାତ୍ମକ ଭାବିବେ, ସିଏ ଗୋଟେ ହ୍ୟାବିଟ୍ ବନିଯାଏ। ସେଇ ହ୍ୟାବିଟ୍ ବନିବା ଦ୍ୱାରା ଆପଣ ସେଇ ଜିନିଷକୁ ବାରମ୍ବାର ନିଜ ଆଡ଼କୁ ଆଟ୍ରାକ୍ସନ୍ କରୁଥାନ୍ତି, ଆକର୍ଷଣ କରନ୍ତି। ସେଥିପାଇଁ ତ ସଫଳତା ଆପଣଙ୍କ ପାଖକୁ ଆସିପାରେ ନାହିଁ। ସେଥିପାଇଁ ଆଜିଠାରୁ ମୁଁ ଯେଉଁ ସବୁ କଥା କହିଲି, ସେଇ ସବୁ କଥା ପ୍ରତି ଧ୍ୟାନ ଦେବେ। ନିଜକୁ ସବୁବେଳେ ସୁଧାରିବା ପାଇଁ ଚେଷ୍ଟା କରିବେ, ଯେ କାଲି ଯେମିତି କଥାବାର୍ତ୍ତା କରୁଥିଲି, କାଲି ଯେମିତି ଶବ୍ଦ ପ୍ରୟୋଗ କରୁଥିଲି, ଆଜିଠାରୁ କରିବି ନାହିଁ। ଆଜିଠାରୁ ନିଜକୁ ଭଲ ବନେଇବି, ନିଜକୁ ବେଟର୍ ବନେଇବି। କାହିଁକି ନା ସେଇ ଅଭ୍ୟାସ ଯେତିକି ମୋ ଭିତରେ ରହିବ, ମୁଁ ସଫଳତାକୁ ପାଇପାରିବି ନାହିଁ। ଇଏ ଦେଖନ୍ତୁ, ଇଏ ଦିନରେ ହେଇଯାଏ ନାହିଁ। ଆପଣ ବାରମ୍ବାର ଅଭ୍ୟାସ ମାଧ୍ୟମରେ ନିଜକୁ ଇମ୍ପ୍ରୁଭ୍ କରିବେ, ଡେ ବାଇ ଡେ। ଯେ ଆଜି ଦିନରେ ଯେତେବେଳେ ରାତି ଶୋଇବା ପାଇଁ ଯାଉଛନ୍ତି, ଆଜି ଟିକେ ଚିନ୍ତା କରିବେ, ନିଜକୁ 5 ମିନିଟ୍ ସମୟ ଦେବେ ଯେ ଆଜି ଦିନରେ ସଫଳତାକୁ ନେଇ କେଉଁ ଜିନିଷ ମୋ ମନରେ ନେଗେଟିଭ୍ ବିଚାର ଆସିଥିଲା କି, ମୋ ପାଟିରେ କିଛି ନେଗେଟିଭ୍ ଶବ୍ଦ ମୁଁ ୟୁଜ୍ କରିଥିଲି କି, ଯାହା ତ ମୁଁ ଚାହୁଁଛି କିନ୍ତୁ ମୋ ବିଚାରରେ ଆଉ ମୋ ଶବ୍ଦରେ ମୁଁ ନେଗେଟିଭ୍ କରୁଛି, ସେଇ ସଫଳତାର ପାହାଚକୁ ବନ୍ଦ କରିଦେଉଛି। ଟିକେ ଚେକ୍ କରିବେ, କାହିଁକି ନା ଯେତେବେଳେ ଆପଣ ନିଜକୁ ଟାଇମ୍ ଦେଇକି ତର୍କ ବିତର୍କରେ ଚେକ୍ କରନ୍ତି ଯେ ମୁଁ ଆଜି ଦିନସାରା କ'ଣ ଭାବିଥିଲି, କ'ଣ କିଛି କାହା ପ୍ରତି ବିଚାର ଖରାପ ରଖିଥିଲି, ମୋ ପାଟିରେ କେତେଥର ଶବ୍ଦକୁ ଖରାପ ଶବ୍ଦକୁ ୟୁଜ୍ କରିଥିଲି, ଯେତେବେଳେ ଆପଣ ନିଜକୁ ଧ୍ୟାନ ଦେଇଦିଅନ୍ତି ସେତେବେଳେ ମଧ୍ୟ ନେଗେଟିଭ୍ ବିଚାର ଦୂର ହେବାରେ ଲାଗେ ଯେ ଆଜି ତ ମୁଁ ଏତିକି ଭୁଲ କରିଛି, କାଲିଠୁ କରିବି ନାହିଁ, କାଲିଠାରୁ ଆଉ ଟିକେ ବେଷ୍ଟ କରିବି। ଏଇ ପ୍ରକାର ମନୋଭାବ ମନରେ ଆସିଯାଏ ଓ ଆପଣ ଧୀରେ ଧୀରେ ଚେଞ୍ଜ ହୁଅନ୍ତି ଗୋଟେ ଦିନରେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ସଫଳ ବ୍ୟକ୍ତି ଆପଣ ଦେଖିଛନ୍ତି, ଗୋଟେ ଦିନରେ କାହାରି ପଟେ ସମ୍ଭବ ନୁହେଁ ସେ ଚେଞ୍ଜ ହେଇଯିବ। ଧୀରେ ଧୀରେ ଅଭ୍ୟାସ ମାଧ୍ୟମରେ ସେ ନିଜକୁ ଚେଞ୍ଜ କରିଥାଏ, ତ ଆପଣ ବି ପାରିବେ। ଏଇ ଜିନିଷଟି ଅଭ୍ୟାସ ମାଧ୍ୟମରେ ହୁଏ। ତ ଆଜି ଯଦି 1% ବଦଳିଛନ୍ତି, କାଲିକି 2% ଚେଷ୍ଟା କରିବେ। ଏମିତି ଧୀରେ ଧୀରେ ଆପଣ ନିଜକୁ ଇମ୍ପ୍ରୁଭ୍ କରନ୍ତୁ, ଦେଖିବେ ଇମ୍ପ୍ରୁଭମେଣ୍ଟ ଏମିତି ଆସିବ, ଆପଣ ନିଜକୁ ସୁଧାରି ପାରିବେ ଓ ନିଜ ଲାଇଫରେ ସବୁକିଛି ପୁଣି ସଫଳତାକୁ ପାଇପାରିବେ। ଯାହା ଆପଣ ଡ୍ରିମ୍ ଦେଖୁଛନ୍ତି, ଯାହା ଲକ୍ଷ୍ୟ ରଖିଛନ୍ତି, ସବୁକିଛି ପାଇପାରିବେ ସେଇ ଚିନ୍ତାଧାରା, ସେଇ ବିଚାର ମାଧ୍ୟମରେ, ସେଇ ଶବ୍ଦ ମାଧ୍ୟମରେ, ସେଇ ଫିଲିଙ୍ଗସ୍ ମାଧ୍ୟମରେ, ଆପଣଙ୍କର ନିଜର ହ୍ୟାବିଟ୍ ମାଧ୍ୟମରେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ନିହାତି କରିବେ। ରାଧେଶ୍ୟାମ।